ନମସ୍କାର ଜୟ ଜଗନ୍ନାଥ ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ପ୍ରିୟ ପାଠକ ପାଠିକା ଗଣ ସଂସ୍କୃତରେ ବାକ୍ୟ ରଚନା କରିବା ପାଇଁ ବା ଅନୁବାଦ କରିବା ପାଇଁ ଧାତୁରୂପ ଶବ୍ଦ ରୂପ ପୁରୁଷ ଲିଙ୍ଗ ବିଭକ୍ତି ବଚନ ଅତ୍ୟନ୍ତ ଆବଶ୍ୟକ ତେଣୁ ଆମେ ଧାତୁ ପ୍ରକରଣ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସହଜରେ ବୁଝିପାରିବେ ତେବେ ଚାଲନ୍ତୁ ପାଠ ଆରମ୍ଭ କରିବା ଧାତୁ ପ୍ରକରଣ ପ୍ରଥମେ ଆମେ ଦେଖିବା ଧାତୁ କାହାକୁ କୁହାଯାଏ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ ଉଦାହରଣ ରାମ ହସତି ଏହି ବାକ୍ୟରେ ହସତି କ୍ରିୟାପଦ ରାମ କର୍ତ୍ତାପଦ ଏହି ହସତି ଏହି କ୍ରିୟାର ମୂଳ ଯିଏ ତାହା ହେଉଛି ଧାତୁ हसति क्रियार मूल हेर्छ हस हस हेर्छ हसति क्रियार धातु यही धातु तीन प्रकार एक परस्मैपदी दुई आत्मपदी तीन उभयपदी एस्मैपदी धातु कन् परस्मीपदी धातु हेर्छ क्रियार फल परस्मयी अर्थात् अन्यप उद्दिष्टुको परस्मैपदी उदाहरण ब्राह्मण राज्ञे जति ବ୍ରାହ୍ମଣ ରାଜାଙ୍କ ପାଇଁ ଯଜ୍ଞ କରୁଛନ୍ତି କ୍ରିୟାପଦ ହେଉଛି ଯଜତି କର୍ତ୍ତା ବ୍ରାହ୍ମଣ କ୍ରିୟାର ଏଇ ଯ୍ରିୟାର ଫଳ ଅନ୍ୟ ପାଇଁ ଅର୍ଥାତ୍ ପରସ୍ମେଇ ଉଦ୍ଦିଷ୍ଟ ଅନ୍ୟ ପାଇଁ ଉଦ୍ଦିଷ୍ଟ କାହା ପାଇଁ ରାଜାଙ୍କ ପାଇଁ ଉଦ୍ଦିଷ୍ଟ ବ୍ରାହ୍ମଣ ପାଇଁ ନୁହଁ ତେଣୁ ଏହି କ୍ରିୟାରେ ଥିବା ଧାତୁ ହେଉଛି ପରସ୍ମେଇ ପଦୀ ଧାତୁ ଏବେ ଦେଖିବା ଆତ୍ମନେପଦୀ ଧାତୁ କ'ଣ କ୍ରିୟାର ଫଳ କର୍ତ୍ତା ନିଜେ ଭୋଗ କଲେ ଧାତୁକୁ ଆତ୍ମନେପଦୀ କୁହାଯାଏ ଉଦାହରଣ ବ୍ରାହ୍ମଣାୟ ଫଳମ ରୋଚତେ ଏହି ବାକ୍ୟରେ ରୋଚତେ କ୍ରିୟାପଦ ଏହି ରୋଚତେ କ୍ରିୟାର ଫଳ କର୍ତ୍ତା ନିଜେ ଭୋଗ କରୁଛି ବ୍ରାହ୍ମଣ ନିଜେ ଭୋଗ କରୁଛନ୍ତି ବ୍ରାହ୍ମଣାୟ ଫଳମ୍ ରୋଚତେ ବ୍ରାହ୍ମଣକୁ ଫଳ ଭଲ ଲାଗୁଛି ତେଣୁ ବ୍ରାହ୍ମଣ ନିଜେ ଭୋଗ କରୁଛନ୍ତି ତେଣୁ ଏହି ରୋଚତରେ ଥିବା ଧାତୁକୁ ଆତ୍ମନେପଦୀ ଧାତୁ କୁହାଯାଏ ଏବେ ଦେଖିବା ଉଭୟପଦୀ ଧାତୁ କ'ଣ ଉଭୟପଦୀ ଧାତୁ ହେଉଛି କ୍ରିୟାର ଫଳ ଅନ୍ୟ ପାଇଁ ଓ ନିଜ ପାଇଁ ଉଦ୍ଦିଷ୍ଟ ହେଲେ ଧାତୁକୁ ଉଭୟପଦୀ କୁହାଯାଏ ଉଦାହରଣ ମାତା ଅନମ୍ ପଚତି ମାତା ଅନମ୍ ପଚତେ ଏ ଦୁଇଟି ବାକ୍ୟରେ ପଚତି କ୍ରିୟା ପଚତେ କ୍ରିୟା ପ୍ରଥମ ବାକ୍ୟରେ ପଚତି ଅନ୍ୟ ପାଇଁ ଉଦ୍ଦିଷ୍ଟ ହେଉଛି ଦ୍ୱିତୀୟ ବାକ୍ୟରେ ପଚତେ ନିଜ ପାଇଁ ଉଦ୍ଦିଷ୍ଟ ହେଉଛି ଅର୍ଥାତ୍ ଏହି ବାକ୍ୟରେ ପଚତି ପରସ୍ମେଇ ପଦୀ ଧାତୁ ମାତା ଅନମ୍ ପଚତେ ଏହି ବାକ୍ୟରେ ପଚତେ ଆତ୍ମନେ ପଦୀ ଧାତୁ ଉଭୟ ପଦୀ ଧାତୁ ଏହି କ୍ରିୟାରେ ଥିବା ଧାତୁ ଉଭୟ ପଦେ ଧାତୁ ସଂସ୍କୃତରେ ମୋଟ ଧାତୁ ସଂଖ୍ୟା ହେଉଛି ଦୁଇହଜାର ଶହେ ପନ୍ଦର ଏହି ଧାତୁଗୁଡ଼ିକୁ ଦଶଟି ଗଣରେ ବିଭକ୍ତ କରାଯାଇଛି ଏକ ଭୁଆଦି ଦୁଇ ଅଦାଦି ଯୁହତ୍ୟାଦି ଦିବାଦି ସୁଆଦି ତୁଦାଦି ରୁଧାଦି ତନାଦି କ୍ରିୟାଦି ଚୁରାଦି ଭୁଆଦି ଦିବାଦି ତୁଦାଦି ଓ ଚୁରାଦି ଏହି ଚାରୋଟି ଗଣରେ ଏକ ହଜାର ଆଠଶହ ଛଅସ୍ତରିଟି ଧାତୁ ଅଛି ଅଠରଶହ ଛସ୍ତରିଟି ଧାତୁ ଅଛି ଏବଂ ଛଅଟି ଅଦାଦି ଜୁହତାଦି ସୁଆଦି ରୁଦ୍ଧାଦି ତନାଦି ଏବଂ କ୍ରିୟାଦି ଏହି ଛଅଟି ଗଣରେ ଦୁଇଶହ ଅଣଚାଳିଶଟି ଧାତୁ ଅଛି ଧାତୁରେ ତିଙ୍ଗ ପ୍ରତ୍ୟୟ ଯୋଗ କରି କ୍ରିୟାପଦ ନିଷ୍ପନ୍ନ କରାଯାଏ ଏହାକୁ ତିଙ୍ଗନ୍ତ ପଦ କୁହାଯାଏ ଉଦାହରଣ ପଠତି ଏହା ଏକ तिङन्त पद धातुपे तिङ प्रत्यय जोग जि पदटी निष्पन्न गराइन्छ पठति पट धु ती, ती प्रत्यय हुठति सिति पट धु तस प्रत्यय जोग जी पठत रूप निष्पन्न गराइछ सेव धु मही प्रत्यय जी सेवा महे रूपटी निष्पन्न गराइछ तेणु यही प्रत्यय गुड़ी को कह जाए तिंग प्रत्यय तिंग प्रत्यय निष्पन्न पद तिंग पद पठति पठत सेवा इत्यादि तिंग प्रत्यय बा तिंग प्रत्याहार तिंग प्रत्यय अठार परस्मैपदी धातुरे नटी तिप तस् झी सिप थस् थ বস মস এবং আত্মনেপদী ধাতুরে নট তাম ছ থাস আথাম ধোম ইট বহি মহিম মহি মহিম মহি ও মহিপ প্রত্যয় টিং প্রত্যয় কুযায় বা টিং প্রত্যাহার কুযায়প প্রত্যয়ের প্রথম ଅକ୍ଷର ତି ଠାରୁ ଆରମ୍ଭ କରି ମହିର ଶେଷ ଅକ୍ଷର ଉଅଁକୁ ନେଇକି ତିଙ୍ଗ ପ୍ରତ୍ୟାହାର ହୋଇଛି ଏହାକୁ ତିଙ୍ଗ ପ୍ରତ୍ୟୟ କୁହାଯାଏ ଏବେ ଦେଖିବା ଲକାର ସଂସ୍କୃତ ବ୍ୟାକରଣରେ ବିଭିନ୍ନ କାଳ ଓ ଅବସ୍ଥାକୁ ଲକାର କୁହାଯାଏ ଲକାର ପାଞ୍ଚ ପ୍ରକାର ଲଟ୍ ଲକାର ବର୍ତ୍ତମାନ କାଳ ଲଙ୍ଗ୍ ଲକାର ଅତୀତ କାଳ ଲୁଟ୍ ଲକାର ଭବିଷ୍ୟତ କାଳ ଲୋଟ୍ ଲକାର ଆଦେଶ ବା ଅନୁଜ୍ଞା ଅର୍ଥରେ ବିଧିଲିଙ୍ଗ୍ ଲକାର ଉଚିତ୍ ବା ସମ୍ଭାବନା ଅର୍ଥରେ ଏ ଲକାର ଗୁଡ଼ିକୁ ଆମେ କିପରି ଚିହ୍ନିବା ଲକାର ଚିହ୍ନ ଦେଖିଲେ ଜଣାପଡ଼ିବ ଲଟ୍ ଲକାର ପାଇଁ ଛ ଛି ଛେ ଛୁ ଛନ୍ତି ମନେକର ପଟ୍ ଧାତୁ ପଟ୍ ଧାତୁରେ ପଠତି ପଠତ ଇତ୍ୟାଦି ହେଉଛି পাঠ হচ্ছা পাঠ হচ্ছে পাঠ হচ্ছে পাঠ লট লকার লং লকার ল লা লি লে লু পঠিল পঠিলা পঠিলি পঠিলে পঠিলু ইত্যাদি লুট লকার ব বা বি বে বু পঠিব পঠিবা পঠিবি পঠিবে পঠিবু ଲୋଟ୍ ଲକାର ଆଦେଶ ବା ଅନୁଜ୍ଞା ଅର୍ଥରେ ଅ ଉ ତୁ ପଢ଼ ପଢ଼ୁ ପଢ଼ନ୍ତୁ ତାମାନେ କ୍ରିୟା ଶେଷରେ ଛ ଛି ଛେ ଛୁ ଛନ୍ତି ଯଦି ଅଛି ଲଟ୍ ଲକାର କ୍ରିୟା ଶେଷରେ ଲ ଲା ଲି ଲେ ଲୁ ଥିଲେ ଲକାର କ୍ରିୟା ଶେଷରେ ବ ବାବିବେ ବୁ ଥିଲେ ଲୋଟ ଲକାର କ୍ରିୟା ଶେଷରେ ଅ ଉ ତୁ ଥିଲେ लोट लकार लो पाँच विधि लकार क्रिया शेष पार पारे पारु पारि उचित जदि अचे विधि लकार पट पड़ धातु पढिपारे सरी पढिपार पारु पढिपार पढिपार पढिवा उचित यहाँ विधि लिख पुरुष पुरुष तिन प्रकार पूर्व भिडियो गुडिक आलोचना गराइछ एक प्रथम पुरुष दुई मध्यम पुरुष तीन उत्तम पुरुष मन उत्तम पुरुष र अस्मत् शब्द मध्यम पुरुष र जुस्मत् शब्द एवं ए दुईटी शब्दको छाडिदेले सब प्रथम पुरुष जुस्मत अस्मत् भिन्न शब्द बालक लता गीता मती पति बुद्धि नदी जति सब शब्द अब प्रथम पुरुष এবে দেখিবা বচন বচনর অর্থ সংখ্যা বচন শব্দর অর্থ সংখ্যা বচন তিন প্রকার এক বচন দ্বি বচন বহুবচন উদাহরণ রাম পঠতি রামকর্তা এক বচন তেণু ক্রিয়াপদ এক বচন রাম পড়ুছি জুবাম পঠত যুবাম কর্তা দ্বি বচন পঠত ক্রিয়া দ্বি বচন